Hi everyone, welcome back to my YouTube channel. Today's episode is all about fun and food. এই ଏପିସୋଡ଼ଟି ଏକ୍ସକ୍ଲୁସିଭଲି ମୁଁ ଓଡ଼ିଶାବାସୀଙ୍କ ପାଇଁକି ଡେଡିକେଟେଡ୍ କାରଣ ଆମେମାନେ ବସନ୍ତ ଋତୁ ଆରମ୍ଭ ହେଲେ ଓଡ଼ିଶାରେ ପିକନିକ୍ ବୁଲିଯାଉ ସାଙ୍ଗ ସାଥୀ ଘର ଲୋକମାନଙ୍କ ସାଙ୍ଗରେ ଆଉ ଭୋଜି ଭାତରେ ଖୁବ୍ ମୌଜ ମଜଲିସ୍ କରୁ ଆମେରିକାରେ ବି ଆମେ ଠିକ୍ ସେଇଆ ହିଁ କରୁ ଏଇଠି ହ୍ୟୁଷ୍ଟନ୍ ସହରରେ ବହୁତ ଓଡ଼ିଆ ଫ୍ୟାମିଲିଜ୍ ରୁହନ୍ତି ଆଉ ଓଡ଼ିଆ ଲୋକମାନେ ତ ହେଉଛନ୍ତି ବିଗ୍ ଟାଇମ୍ ଫୁଡ଼ିଜ୍ ଗତକାଲି ଶନିବାରରେ ଆମ କମ୍ୟୁନିଟି ପିକନିକ୍ ଅର୍ଗାନାଇଜ୍ ହେଇଥିଲା ସମସ୍ତେ ନିଜ ନିଜ ଘରୁ କିଛି ନା କିଛି ଖାଇବା ତିଆରି କରିକି ଆଣିଥିଲେ ଆପଣମାନେ ଦେଖିପାରୁଛନ୍ତି ଯେ କେତେ ପ୍ରକାରର ଖାଇବା ବଢ଼ା ହେଇକି ଥୁଆ ହେଇଛି ଷ୍ଟାର୍ଟରର ଫଟୋ ନେବା ତ ମୁଁ ଭୁଲିଗଲି କିନ୍ତୁ ଦେଖନ୍ତୁ ଏଇଠି ଓଡ଼ିଶା ପ୍ରସିଦ୍ଧ ଚିଙ୍ଗୁଡ଼ି ଝୋଳ ଅଣ୍ଡା ତରକାରୀ ପନିର ତରକାରୀ ଭାତ ଡାଲି ଆଉ କାକୁଡ଼ି ସାଲାଡ଼ କୋବି ଆଳୁ ବିନ୍ ଭଜା ଆମ୍ବ ଖଟା ମଟର ଗୁଗନି ଆଉ ଚିକେନ୍ ତନ୍ଦୁରୀ ରଖାହେଇଛି ଛୁଆମାନଙ୍କ ପାଇଁକି ପାସ୍ତା ବି କରାହେଇଥିଲା ଆପେଟାଇଜରରେ ଦହିବରା ଆଳୁଦମ୍ ଗୁଗୁନି ସିଙ୍ଗଡ଼ା ଆଳୁଚପ୍ ଓଡ଼ିଆ ଷ୍ଟାଇଲ୍ ଗୁପଚୁପ୍ ଆଉ ଚିକେନ୍ ତନ୍ଦୁରୀ ବି ସେଇଠି ହିଁ ଗ୍ରିଲ୍ କରାହେଉଥିଲା ଆମେ ପିକନିକ୍ରେ ଖୁବ୍ ମଜା ବି କରୁ କିନ୍ତୁ ତା ସାହସ ଆମେ ଖାଇ ଖାଇକି ଆମ ପେଟ ବି ଭର୍ତ୍ତି ହେଇଯାଏ ଆଉ ଇଏ ହେଉଛନ୍ତି ଆମ ବିନ୍ଦି ନାନୀ ଯିଏ ପୁରା କମ୍ୟୁନିଟି ପିକନିକ୍କୁ ପ୍ରତିବର୍ଷ ଅର୍ଗାନାଇଜ୍ କରନ୍ତି ସିନ୍ସ ଲାଷ୍ଟ 20 ଇୟର୍ସ ଆଉ ବହୁତ ବଢ଼ିଆ ଜୋକ୍ସ ବି ମାରନ୍ତି ଲୋକମାନେ ଆରାମସେ ବସି ଗପସପ କରୁଛନ୍ତି ମୋ ହଜବେଣ୍ଡ ତ ତାଙ୍କ ସାଙ୍ଗସାଥୀଙ୍କ ସହ ତାସ ଖେଳରେ ପୁରା ମଗ୍ନ ହେଇଯାଇଛନ୍ତି ଏମିତି ଲାଗୁଥିଲା ଯେମିତି ଆମେ ଓଡ଼ିଶାରେ ହେଉଥିବା ବଣଭୋଜି ଭାତକୁ ଆସିଛୁ ଆଉ ଏଇଟା ହେଉଛି କେବଳ ମୋର ନୁହଁ ପୁରା ଓଡ଼ିଶାବାସୀଙ୍କ ପ୍ରିୟ ଜିନିଷ ଖାସି ମାଂସ ଝୋଳ ଏଇଠି ଆମର ଜଣେ ଭାଇନା ତିଆରି କରନ୍ତି ଆଉ ତାଙ୍କ ମାଂସ ଝୋଳ ହେଉଛି ପୁରା ହାଇ ଇନ୍ ଡିମାଣ୍ଡ ଆଜି ଆମ କମ୍ୟୁନିଟିରେ ଥିବା ଓଡ଼ିଶୀ ସ୍କୁଲର ଗୁରୁ ଏବଂ ଟିଚରଙ୍କ ବର୍ଥଡେ ସେଲିବ୍ରେସନ୍ ବି କରାହେଉଛି ଆଜ୍ଞା ହଁ ଆମ କମ୍ୟୁନିଟିରେ ମନ୍ଦିର ବି ଅଛି ଆଉ ଏବେ ଗୋଟେ ନୂଆ ଓଡ଼ିଶୀ ସ୍କୁଲ ବି ଖୋଲାଯାଇଛି ଯାହା ବିଷୟରେ ମୁଁ ଅଲଗା ଗୋଟେ ଭିଡ଼ିଓ ପୋଷ୍ଟ କରିବି ଗତ ଶନିବାର ଦିନ ୱେଦର ବି ବଢ଼ିଆ ଥିଲା ଆମେରିକାରେ ଶୀତ ଦିନ ସରି ଆସିଲାଣି ଆଉ ଏବେ ବସନ୍ତ ଋତୁ ଆରମ୍ଭ ହେଇଛି ଭାଗ୍ୟକୁ ବର୍ଷା ହେଉନଥିଲା ଆଉ ବେଶ ଗରମ ବି ନଥିଲା ଛୁଆମାନେ ବି ପାର୍କରେ ଭଲ ଭାବରେ ଏନ୍ଜୟ କରୁଥିଲେ ପିକନିକ୍ ଦିନ ସମସ୍ତେ ଲାଇଟ୍ ମୁଡ଼୍ରେ ଥାନ୍ତି ମିଶିକି ରୋଷେଇ କରିଲା ବେଳେ ଟିକେ ଟିକେ ଡାନ୍ସ କରୁଥାନ୍ତି ଆଉ ମଝିରେ ମଝିରେ ଗୀତ ଗାଇ ଖୁବ୍ ମଜା କରନ୍ତି ଛୁଆମାନେ ଇଷ୍ଟର ଏଗ୍ ହଣ୍ଟିଂ କରୁଥିଲେ ଆଉ ଆମେମାନେ ଅନ୍ତାକ୍ଷରୀ ଆଉ ଡମ୍ସରାଜ ଭଳି ଗେମ୍ସ ଖେଳିଲୁ ଆଉ ଯେଉଁଠି ସୁନ୍ଦରୀ ଝିଅମାନେ ଏକାଠି ହୁଅନ୍ତି ସେଇଠି ଫଟୋ ସେସନ୍ ହେବା ତ ନିହାତି ଦରକାରୀ ଏନିୱେ କମେଣ୍ଟସରେ କହିବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓକୁ ନିଶ୍ଚୟ ଲାଇକ୍ ସେୟାର ଆଉ କମେଣ୍ଟ କରିବେ ଅଲ୍ ରାଇଟ୍ ଆଜି ପାଇଁ ଏତିକି ବାଏ ଫର୍ ନାଉ